नमस्कार बंधुगण कार्तिक मासर महत्व स्कंद पुराण अनुसार भगवान विष्णुंकर प्रिय मास होछि कार्तिक मास। एही मासरे ही भगवान विष्णु निजर बाल्यलीला संपन्न करथिले। तेणु एही मासटी को दामोदर मास मध्य कुहाଯାଏ। वैष्णव धर्मावलंबी मानक पई एही मासटी अत्यंत धार्मिक मास अटे। ଏହି ଭିଡ଼ିଓରେ ଆଗକୁ କୁହାଯିବା ନିୟମକୁ ପରିପାଳନ କରି ମନୁଷ୍ୟ ବୈକୁଣ୍ଠ ଧାମକୁ ପ୍ରାପ୍ତ କରିପାରିବ। ଆପଣମାନଙ୍କ ମଧ୍ୟରୁ ଯିଏ ବି ଗୋଟିଏ ହେଲେ ଏହି ନିୟମକୁ ନିଷ୍ଠାର ସହ ପାଳନ କରିବ ତାକୁ ମଧ୍ୟ ସେହି ସୁଫଳ ପ୍ରାପ୍ତ ହେବ। ପ୍ରଥମ ନିୟମଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଗଙ୍ଗା, ଯମୁନା, ସରସ୍ୱତୀ ନଦୀରେ ସ୍ନାନ କରିବା ସହ ସମାନ ପୁଣ୍ୟ ମିଳିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ। ଦ୍ୱିତୀୟ ନିୟମଟି ହେଉଛି ଦୀପ ପ୍ରଜ୍ୱଳନ। ତୁଳସୀ ଚଉରା ମୂଳରେ ବ୍ରହ୍ମା, ବିଷ୍ଣୁ, ମହାଦେବ ଏବଂ ସର୍ବ ଦେବାଦେବୀଙ୍କର ନିବାସ ସ୍ଥାନ ଅଟେ। ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ ଦ୍ୱାରା ସର୍ବ ଦେବାଦେବୀଙ୍କୁ ଏହି ଦୀପ ଅର୍ପଣ ହୋଇଥାଏ। ଏହାଦ୍ୱାରା ଧନଗତ, ବିବାହଗତ, ସନ୍ତାନ ରହିତ ଜନିତ ସମସ୍ୟା ଦୂର ହୋଇଥାଏ। ଏହି ମାସରେ ହରିନାମ ଜପ କରିବା ସହ ଗଙ୍ଗା ଜଳ ମିଶା ଜଳ ତୁଳସୀ ଚଉରାରେ ଅର୍ପଣ କରିବା ଦ୍ୱାରା ପୁଣ୍ୟ ହେବା ସହ ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ତୃତୀୟ ନିୟମଟି ହେଉଛି ଭୂମିରେ ଶୟନ। ସନ୍ଥମାନଙ୍କ ଭଳି ଭୂମିରେ ଶୟନ କରିବା ଉଚିତ, ଯାହାଦ୍ୱାରା ମନ ଶୁଦ୍ଧି ହେବା ସହ ସକାରାତ୍ମକ ଚିନ୍ତାର ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଭୂମିରେ ଶୟନ କରିବା ଉଚିତ। ଚତୁର୍ଥ ନିୟମଟି ହେଉଛି ବ୍ରହ୍ମଚର୍ଯ୍ୟ। କାର୍ତ୍ତିକ ମାସରେ କାମନା ବାସନାରୁ ଦୂରରେ ରୁହନ୍ତୁ। ବିଷ୍ଣୁ ନାମ ସ୍ମରଣ କରିବା ସହ ଭଜନ କୀର୍ତ୍ତନରେ ଲୀନ ରୁହନ୍ତୁ। ପଞ୍ଚମ ନିୟମଟି ହେଉଛି ପଞ୍ଚୁକ। ପଞ୍ଚୁକ 5 ଦିନ। ଯେଉଁମାନେ ଉପରୋକ୍ତ ନିୟମଗୁଡ଼ିକ ସମ୍ପୂର୍ଣ୍ଣ ମାସ ପାଳନ କରିପାରିନାହାନ୍ତି ସେମାନେ ଯଦି ଏହି ପଞ୍ଚୁକ 5 ଦିନ ପାଳନ କରନ୍ତି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତ ହୁଏ। ପଞ୍ଚୁକ 5 ଦିନରେ ଫଳମୂଳ ଆହାର ପୂର୍ବକ ବା ସାତ୍ତ୍ୱିକ ଆହାର ଗ୍ରହଣ କରି ବ୍ରତ ପାଳନ କରିବା ଉଚିତ। ଏହି 5 ଦିନ ପିଆଜ, ରସୁଣ ଓ ଆମିଷ ଭୋଜନ କରିବା ଉଚିତ ନୁହେଁ। ଯଦି ସମ୍ଭବ ଏହି 5 ଦିନ ବ୍ରାହ୍ମଣଙ୍କୁ ଡାକି ଭୋଜନ ପ୍ରଦାନ କରନ୍ତୁ। ଯଥାସମ୍ଭବ ଗରିବ, ଦୁଃଖୀ, ଦରିଦ୍ରମାନଙ୍କୁ ଧନ ପ୍ରଦାନ କରନ୍ତୁ। ସମ୍ପୂର୍ଣ୍ଣ ପୁଣ୍ୟ ଅର୍ଜନ କରିବା ସହ ଆପଣଙ୍କ ଜୀବନ ମଙ୍ଗଳମୟ, ଐଶ୍ୱର୍ଯ୍ୟଯୁକ୍ତ, ଧନଧାନ୍ୟପୂର୍ଣ୍ଣ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।